ମାସରେ ପୁରା କର ପାଠପଢ଼ା। ୟୁକ୍ରେନରେ ମେଡିକାଲ ପାଠପଢ଼ା ଅଧାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ରୁଷ ଦେଲା ପ୍ରସ୍ତାବ। ଏଭଳି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ରୁଷ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ କାରଣରୁ ୟୁକ୍ରେନରେ ପଢ଼ୁଥିବା ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଅଧାରେ ପାଠପଢ଼ା ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ମେଡିକାଲ ଛାତ୍ରଛାତ୍ରୀ ଅଛନ୍ତି। ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ଯୁଦ୍ଧ ଜାରି ରହିଥିବାରୁ ସେମାନଙ୍କର ଭବିଷ୍ୟତକୁ ନେଇ ଆଶଙ୍କା ଦେଖାଦେଇଛି। ତେବେ ୟୁକ୍ରେନରେ ମେଡିକାଲ ପଢ଼ୁଥିବା ଓ ଅଧାରୁ ପାଠପଢ଼ା ଅଟକିଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ରୁଷ ଏକ ପ୍ରସ୍ତାବ ଦେଇଛି। ରୁଷ ପକ୍ଷରୁ କୁହାଯାଇଛି ଯେ ଏଭଳି ପିଲାମାନେ ରୁଷକୁ ଆସି ସେମାନଙ୍କର ଅଧାରେ ଅଟକିଥିବା ପାଠପଢ଼ାକୁ ପୂରା କରିପାରିବେ। ଚେନ୍ନାଇରେ ରୁଷର ମହାବାଣିଜ୍ୟିକ ଦୂତ ଓଲେଗ ଅବଦୀପ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଏହି ନିମନ୍ତ୍ରଣ ଦେଇଛି। ସେ କହିଛନ୍ତି ଯେ ୟୁକ୍ରେନ ଛାଡ଼ିଥିବା ଭାରତୀୟ ଛାତ୍ରଛାତ୍ରୀମାନେ ରୁଷରେ ସେମାନଙ୍କର ଶିକ୍ଷା ଜାରି ରଖିପାରିବେ। ରୁଷରେ ମେଡିକାଲ ପାଠ୍ୟକ୍ରମ ୟୁକ୍ରେନ ସହ ପାଖାପାଖି ସମାନ। ଅନେକ ଛାତ୍ରଛାତ୍ରୀ ରୁଷର ଭାଷା ମଧ୍ୟ ଜାଣନ୍ତି। ରୁଷରେ ସେମାନଙ୍କୁ ସ୍ୱାଗତ କରିବେ ବୋଲି ସେ କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ଭାରତୀୟ ଛାତ୍ରଛାତ୍ରୀ ବିଶେଷ ଭାବେ ମେଡିକାଲ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଦେଶ ଛାଡ଼ି ଆସିବାକୁ ପଡ଼ିଥିଲା। ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ବାହାର କରିବାକୁ ଭାରତ ସରକାର ବିଶେଷ ଅଭିଯାନ ଆରମ୍ଭ କରିଥିଲେ। ଏଥିପାଇଁ କେନ୍ଦ୍ର ସରକାରରେ ମନ୍ତ୍ରୀମାନଙ୍କୁ ନେଇ ଟିମ୍ ଗଠିତ କରାଯାଇଥିଲା। ଭେରି ହ୍ୟାପି ଟୁ ହାଭ୍ ଅଲ୍ ଅଫ୍ ୟୁ ବ୍ୟାକ୍ ସେଫ୍ ଆଣ୍ଡ ସାଉଣ୍ଡ ବ୍ୟାକ୍ ଇନ୍ ଆୱର୍ ମଦରଲ୍ୟାଣ୍ଡ ଅନ୍ ବିହାଫ୍ ଅଫ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜୀ ବୋଥ ମୁରଲୀଧରନ୍ ଜୀ ଆଣ୍ଡ ଆଇ ଆର୍ ପ୍ରେଜେଣ୍ଟ ହିୟର୍ ଟୁ ୱେଲକମ୍ ୟୁ ବ୍ୟାକ୍। ତେଣୁ ସେମାନଙ୍କର ପାଠପଢ଼ା ପୂରା ହୋଇପାରି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହି ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ନେଇ ସନ୍ଦିହୀନ ହୋଇପଡ଼ିଛନ୍ତି। ଅନେକ ସମୟରେ ଏହି ଛାତ୍ରଛାତ୍ରୀମାନେ ସେମାନଙ୍କର କଥା ବୁଝିବାକୁ ସରକାରଙ୍କ ନିକଟରେ ଦାବି କରୁଥିବା ଦେଖିବାକୁ ମିଳିଛି। ତେବେ ସେମାନଙ୍କର ପାଠପଢ଼ା ନେଇ କିଛି ସମାଧାନର ବାଟ ବାହାରି ପାରି ନାହିଁ। ଏଭଳି ପରିସ୍ଥିତିରେ ରୁଷ ପକ୍ଷରୁ ତାଙ୍କ ଦେଶରେ ଏହି ପିଲାମାନେ ପାଠ୍ୟକ୍ରମ ପୂରା କରିବା ପାଇଁ ପ୍ରସ୍ତାବ ସେମାନଙ୍କ ମନରେ ଉତ୍ସାହ ଆଣିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।